ଆପଣଙ୍କର ନାଳ ଝାଡ଼ା ବା ନାଳ ରକ୍ତ ଝାଡ଼ା ହେଉଛି କି? ତେବେ ପସାରୁଣୀ ପତ୍ର ରସ ସହିତ କିଛି ମହୁ ମିଶାଇ ଦିନକୁ 2-3 ଥର ସେବନ କରନ୍ତୁ। ଏହା ବ୍ୟତୀତ ପସାରୁଣୀ ପତ୍ରକୁ ଉଷୁନା ଚାଉଳ ସାଙ୍ଗରେ ବାଟି ଜାଉ କରି ଖାଇଲେ ମଧ୍ୟ ଝାଡ଼ା ରୋଗ ଭଲ ହୋଇଥାଏ। ପସାରୁଣୀ ମୂଳକୁ ପାଣିରେ ସିଝାଇ ଥଣ୍ଡା କରି ଛାଣି ସେଥିରେ ମିଶ୍ରି ମିଶାଇ ଦିନକୁ 4-5 ଥର ପିଇଲେ ସମସ୍ତ ପ୍ରକାର ପେଟ ରୋଗ ଭଲ ହୋଇଥାଏ। ପସାରୁଣୀ ପତ୍ରକୁ ଛେଚି କ୍ଷତ ଉପରେ ରଖି ପଟି ବାନ୍ଧିଲେ ଏହା ଶୀଘ୍ର ଶୁଖିଯାଇଥାଏ। କେବଳ ଏତିକି ନୁହେଁ, ଏହି ପତ୍ରକୁ ନିଆଁରେ ସେକି ଫୁଲା ବା ଦରଜ ଜାଗାରେ ବାନ୍ଧିଲେ ଦରଜ ଓ ଫୁଲା ଭଲ ହୋଇଥାଏ। ପସାରୁଣୀ ତେଲକୁ ମାଲିସ କଲେ ଆଣ୍ଠୁ ଗଣ୍ଠି ଦରଜରୁ ଉପଶମ ମିଳେ। ଏଥିପାଇଁ ପସାରୁଣୀ ପତ୍ରକୁ କୁଟି ତାକୁ ପାଣିରେ ସିଝାନ୍ତୁ। ପରେ ଅଳ୍ପ ପାଣି ମରିଗଲେ ଏଥିରେ ସୋରିଷ ତେଲ ମିଶାନ୍ତୁ ଓ ସମସ୍ତ ପାଣି ମରି ଖାଲି ତେଲ ରହିବା ଯାଏ ଫୁଟାନ୍ତୁ। ଏହି ତେଲକୁ ଆଣ୍ଠୁଗଣ୍ଠି ଦରଜିଲେ ମାଲିସ କରନ୍ତୁ। ମାଲିସ କଲାବେଳେ ତଳୁ ଉପର ଆଡ଼କୁ ମାଲିସ କରନ୍ତୁ। ପସାରୁଣୀ ପତ୍ର ସହିତ ଗୋଲମରିଚ ବାଟି ଖାଇଲେ ଗୋଡ଼ ହାତ ଘୋଳାବିନ୍ଧା ମଧ୍ୟ ଠିକ୍ ହୋଇଯାଏ। ପସାରୁଣୀ ପତ୍ରକୁ ତରକାରୀ କରି ଖାଇଲେ କୋଷ୍ଠକାଠିନ୍ୟ ଦୂର ହୁଏ। ଯେଉଁମାନେ ପତ୍ରର ଦୁର୍ଗନ୍ଧ ସହିପାରନ୍ତିନି ସେମାନଙ୍କ ପାଇଁ ଏହି ଉପାୟଟି ଭଲ, କାରଣ ପତ୍ରକୁ ତରକାରୀ କଲେ ଆଉ ଏଥିରୁ ଦୁର୍ଗନ୍ଧ ଆସେ ନାହିଁ। ଆପଣ କିଛି ଟିକେ ଏପଟ ସେପଟ ଖାଇଲେ ତୁରନ୍ତ ଆସିଡ଼ିଟି ହୋଇଯାଉଛି କି? ତେବେ 6-7 ପସାରୁଣୀ ପତ୍ର ସହିତ 5-6 ଗୋଲମରିଚକୁ ବାଟି ଖାଆନ୍ତୁ। ଏହାଦ୍ୱାରା ଆମ୍ବିଳା ହାକୁଟି ଓ ଅଜୀର୍ଣ୍ଣ ଦୂର ହୋଇଥାଏ। ସାଧାରଣତଃ ଛୋଟ ପିଲାଙ୍କଠାରେ କୃମି ରୋଗ ଦେଖାଯାଏ, ତେବେ ପସାରୁଣୀ ପତ୍ରକୁ ବାଟି ପିଆଇଲେ କୃମି ମରିଯାଇଥାନ୍ତି।